ସାଙ୍ଗ ଆସିକି ଗେଟ୍ ଦେଖ ଏମିତି କିଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତୁଷାର ଏବଂ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର କଲୋନୀ। ଯେଉଁ ପଛରେ ଯେଉଁ ବିଲ୍ଡିଂ ଦେଖାହେଉଛି, ସେଇ ବିଲ୍ଡିଂରେ ସବୁ କାମ କରୁଛନ୍ତି। ଆଉ ଆଗରେ ଆମ ସିକ୍ୟୁରିଟି ଗେଟ୍। ଏ ଗେଟ୍ରେ ସିକ୍ୟୁରିଟି ଅଛନ୍ତି। ଏଇ ଗେଟ୍ରେ ବ୍ୟାଗ୍ ରଖି, ଟିଫିନ୍ ରଖି ଯିବା ପଞ୍ଚିଂ ମାରିବାକୁ, କାହିଁକିନା ଗାଡ଼ି ଆସିନି ଯିବା ପାଇଁ। କମ୍ପାନୀ ଗାଡ଼ି ପଠାଏ ଯିବା ପାଇଁ, ଗାଡ଼ି ଆସିନି ଯେହେତୁ। ଏ ହେଉଛି ଆମ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, କମ୍ପାନୀ ଏଣ୍ଟ୍ରି ପଏଣ୍ଟ ଏଇପଟରେ। ଗତକାଲି ଭିଡ଼ିଓରେ ଦେଖିଥିବେ, ଏ ରୋଡ଼ ପୁରା ଖାଲି ଥିଲା, କୁଆ କୋଇଲି କୁକୁର ଗୋଟେ ବି ନଥିଲା। ଆଜି ଦେଖ, ଚାଲିଛନ୍ତି କାମ। ନଗଲେ ପେମେଣ୍ଟ ମିଳିବନି, ହାଜିରା କଟା ହେବ। ବାଧ୍ୟକୁ ଯାଉଛନ୍ତି ସବୁ, କ'ଣ କରିବେ? ପ୍ରାୟତଃ ଶୁଣିଥିବେ, ପ୍ରାୟ ଲୋକ କୁହନ୍ତି, ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କର ଟେନସନ୍ କିଛି ନାହିଁ, ବିନ୍ଦାସ ଖାଇବା ପିଇବା ବୁଲିବେ, କିଛି କାମ ନାହିଁ ତାଙ୍କର। ସେମିତି କିଛି ନୁହଁ ଭାଇ। ମାରିବାକୁ ଚାଲିଛେ, ପଞ୍ଚିଂ ମାରିବା। ମୋ ପଛରେ ଦେଖିବି କେତେ ଲୋକ ଚାଲିଛନ୍ତି ପଞ୍ଚିଂ ମାରିବା ପାଇଁ। ଦେଖ, କାମ କରିବାକୁ ଯାଉଛନ୍ତି, ଡ୍ୟୁଟି ଡ୍ୟୁଟି ଟାଇମ୍ ନା ଯେହେତୁ। ମୋ ସାଙ୍ଗ ସେଠି ଗେଟ୍ରେ ଅଛି, ଆସ ଦେଖାଉଛି। ମୋ ସାଙ୍ଗ ସେଠି ଗେଟ୍ ପାସ୍ ଚେକ୍ କରୁଛି। ଆଉ ଗୋଟେ ଷ୍ଟାଫ୍ ଆମର, ତାଙ୍କ ଫାଦରଙ୍କ ଦେହ ଖରାପ ଥିଲା, ସେଥିପାଇଁ ସେ ଛୁଟିରେ ଥିଲେ। ସିଏ ବି ଆଜି ଆସିଛନ୍ତି। ଇସ୍, କି ହସ ଗଳି ପଡ଼ିଲା! ସବୁ ଲକ୍ଷେ ଟଙ୍କା ଗଳି ପଡ଼ିଲା ହସ। ଏଇ ଦେଉଛି ସେଇ ଷ୍ଟାଫ୍, ସେ ଛୁଟିରେ ଥିଲା, ତାଙ୍କ ବାପା ଦେହ ଖରାପ ଥିଲା। ଏଇ ଏଇ ଜାଗାରେ ପଞ୍ଚିଂ ମରାଯାଏ। ପଞ୍ଚିଂ ମାରିଲେ ହିଁ ପ୍ରେଜେଣ୍ଟ ହେବ, ପଞ୍ଚିଂ ନ ମାରିଲେ ଆବସେଣ୍ଟ। ପଞ୍ଚିଂ ମାରିଲେ, ମୁଁ ବି ପଞ୍ଚିଂ ମାରିଦେଲି। ଏବେ ଯିଏ ମୋ ସାଙ୍ଗ ସହିତ ମସ୍ତି ଟିକେ କରିବା। ଏ ଦେଖ, ଏମିତି ଗେଟ୍ ପାସ୍ ଚେକିଂ ହୁଏ। ସେ ଜଣେ ଗେଟ୍ ପାସ୍ ଆଣେନି, ଯେଉଁଠିକି ମୋ ଷ୍ଟାଫ୍ ତାକୁ ଅଟକେଇକି ରଖିଛି। कि इसका कारण नरेंद्र मोदी है। ଦେଖ, ମୋ ସାଙ୍ଗକୁ ଦେଖିକି ପଚାରିଲା, "ଆରେ, ତୋ ଫେସ୍ଟା ଏମିତି କ'ଣ କରୁଛୁ? ଭଲ ଲାଗୁନି ତ?" "ନା ଭାଇ, କାଲି ରାତିରେ ଶୋଇ ନାହିଁ, ସେଥିପାଇଁ ନିଦ ଲାଗୁଛି, କ'ଣ କରିବି?" ଗେଟ୍ ଚେକିଂ ସରିଲା ପରେ ମୋ ସାଙ୍ଗର ମୋର ଚାଲିଲୁ ରୁମ୍। ରୁମ୍ ଯାଉଛୁ, ମୋ ସାଙ୍ଗ କହୁଛି, "ଆଜି ଆଉ ଆସିବିନି ଅଫିସ୍, ନିଦ ଲାଗିଲାଣି, ଛୁଟି କରିକି ଶୋଇବି।" "କ'ଣ କହିଲେ ସାର୍ ଛୁଟି ଦେବେ, ମୋତେ କହ।" ମୁଁ ତ କହିଲି, "କହ, ଲୁଜ୍ ମୋସନ୍ ହେଉଛି।" ଆ ନା, ମେସେଜ୍ କରିଛ, ଲୁଜ୍ ମୋସନ୍ ହେଉଛି, ଛୁଟି ସାର୍ଙ୍କୁ କହିଦେ, ମେଡ଼ିକାଲ ଯିବି, ସେଇଟା କହିଦେ। ସେ କହୁଛି ତୋର। ଭାବିଥିଲି ରୁମ୍ ଯିବି, ସାଙ୍ଗ ସହିତ ଯାଇ ଖାଇକି ଆସିବି, କିନ୍ତୁ ଗାଡ଼ି ଆସିଗଲା। ଗାଡ଼ି ଆସିଲା, ଗାଡ଼ିରୁ ଏବେ ଡାଇରେକ୍ଟ କଲୋନୀ ଯିବି। କଲୋନୀରୁ ଯାଇ ଲେବର ନେଇକି ଯିବି। ତାପରେ ମୋ ସାଙ୍ଗ ଚାଲି ଯାଉଥିଲା, ଡାକିଲେ, "ଆସ, ବସିଯା, ଗାଡ଼ିରେ ଯିବା।" ସେଠୁ ଆସିଲା, କହିଲା, "କଲୋନୀ ଯିବ ଗାଡ଼ି?" ମୁଁ କହିଲି, "ହଁ, ଯିବ ଗାଡ଼ି, ଆସେ।" ବସିଲା। ଲେକିନ୍ ତାକୁ କହିଲି, ତତେ ଲିଫ୍ଟ ଦେଲି, ମୋତେ thank you କହ। କିନ୍ତୁ ମୋତେ ଜଣେଇଲାନି। ଏତେ ହାରାମି ମୋ ସାଙ୍ଗ ସିଏ, ବେବଫା ସାଙ୍ଗ ସିଏ ମୋର, ବେବଫା ସାଙ୍ଗ। କଲୋନୀରେ ପହଞ୍ଚିଗଲୁ। ଏଇଟା କଲୋନୀ ଗେଟ୍। କଲୋନୀ ଭିତରକୁ ଯାଇ ଲେବର ଦୁଇଟା ନେଇକି ଯିବୁ। ସେଠି ଗେଷ୍ଟ ହାଉସ୍ରେ ଟାଇଲ୍ସ ଭାଙ୍ଗିଛି, ଟାଇଲ୍ ବନେଇବୁ। ସେଥିପାଇଁ ଦୁଇଟା ଟାଇଲ୍ସ ମେସିନ୍ ନେଇକି ଯିବି, ଦୁଇଟା ସାର୍ କହୁଛନ୍ତି। ଗେଷ୍ଟ ହାଉସ୍ରେ ପହଞ୍ଚିଗଲି। ବାଟରେ ଆସିଲା ଟାଇମ୍ ଭିଡ଼ିଓ କରିପାରିଲିନି, ଏଥିପାଇଁ ଫୋନ୍ରେ ଚାର୍ଜ ନଥିଲା। ଗେଷ୍ଟ ହାଉସ୍ରେ ପହଞ୍ଚିଗଲି, ଗାଡ଼ିରେ ଟିକେ ଚାର୍ଜ ବସାଇ ଦେଇଥିଲି। ଗେଷ୍ଟ ହାଉସ୍ ପହଞ୍ଚିଗଲି। ଦେଖ, ଏଇଟା ଗେଷ୍ଟ ହାଉସ୍। ଏଇ ଦୁଇଟାର ଟାଇଲ୍ ମେସିନ୍ ଲାଗି ଆସିଥିଲି, ଏଇ ଦୁଇଟା ଟାଇଲ୍ ମେସିନ୍। ଦେଖ, ମୁଁ ଯେମିତି ଗେଷ୍ଟ ହାଉସ୍ରେ ଆସି ପହଞ୍ଚିଲି, ସେମିତି ଲିଫ୍ଟ ଖରାପ ହେଇଗଲା। ଦେଖ, ସିଡ଼ିରେ ଯାଉଛି। ସକାଳୁ କାହା ମୁଁ ଚାହିଁଥିଲି ନିଜେ ଜାଣିନି। ଏତେ ନିଦ ତ ଉଠିଲି, କାହା ମୁହଁ ହିଁ ଦେଖିଲି। ଲେଟ୍ରେ ଉଠିକି ଆସିଛି, ଏମିତିକି ଗାଧେଇନି, ଏଇ ସାଙ୍ଗେ ଗାଧେଇବି ଯାଇ। କି କଷ୍ଟ! ଦେଖ, ଆମ ରୁମ୍ ଏବେ ଯିବି। ଏମିତି ଅଛି ଗେଷ୍ଟ ହାଉସ୍ ଆମର। ମୋର ସାଇଡ଼୍ ରୁମ୍ ଆଗକୁ ମୋର ସାଇଡ଼୍ ରୁମ୍। ମୋର ରୁମ୍ରେ ପହଞ୍ଚିଗଲି। ରୁମ୍ର ଭ୍ୟୁ କିଛି ଦେଖାଉଛି ରୁମ୍କୁ। ରୁମ୍ ଏମିତିକା ମୋର ମୋ ରୁମ୍। ଏଠି ଦୁଇଟା ଷ୍ଟାଫ୍ ଶୋଉଛନ୍ତି, ଭିତରେ ଦୁଇ ଜଣ, ମୁଁ ଆଉ ଜଣେ ଶୋଉଛୁ। ଏବେ ଲିଫ୍ଟ ଠିକ୍ ହେଇଗଲା। ଦେଖ, ମୁଁ ଯେମିତି ଆସିଲି, ଲିଫ୍ଟ ଠିକ୍। ଭାବ, ବେଳ ଖରାପ ମୋର ହେଇଥିଲା। ଏବେ ଲିଫ୍ଟ ଠିକ୍ ହେଇଗଲା। ଯିବା ଉପରକୁ, କିଚେନ୍ ଏରିଆକୁ ଯିବା ଟିକେ। କ୍ୟାଣ୍ଟିନ୍ର କ'ଣ ଟାଇଲ୍ସ ଭାଙ୍ଗିଥିଲା ଦେଖିବା। ଇଏ ଆମର କ୍ୟାଣ୍ଟିନ୍। ଦେଖନ୍ତୁ, ଭିତରେ ବି ଦେଖାଉଛି ଆମ କ୍ୟାଣ୍ଟିନ୍। ଇଏ ଆମର କୁକ୍। ଚାଉଳ ଦେଖ କେମିତି ନେଇକି ଯାଉଛି ଆମ କୁକ୍ ଇଏ। ଆମ କ୍ୟାଣ୍ଟିନ୍ ଦେଖିବାକୁ ଯାଇଥିଲି, କିନ୍ତୁ ସାର୍ ଆସି କଲ୍ କଲେ, ତଳକୁ ଗୋଟେ କାମ ଅଛି, ସେଥିପାଇଁ ତଳକୁ ଯାଉଛି। ତୁମକୁ କ୍ୟାଣ୍ଟିନ୍ ଦେଖେଇବି। ଦେଖ, ଇଏ ଆମ କ୍ୟାଣ୍ଟିନ୍। ରୋଷେଇ ଚାଲିଛି, ଦେଖ, ରୋଷେଇ କରୁଛନ୍ତି। ଇଏ ଆମ ଡାଇନିଂ, ବସିକି ଖାଇବା ପାଇଁ। ଦେଖ, ଟେବୁଲ୍ ସବୁ ଅଛି, ଚେୟାର ପଡ଼ିଛି। ଏବେ ଯିବା, ଦେଖିବା ସୁଇପର୍ ମାନେ କାମ ଠିକ୍ କରୁଛନ୍ତି କି ନାହିଁ। ସେଟା ବି ଦେଖିବାକୁ ପଡ଼ିବ। ଗେଷ୍ଟ ହାଉସ୍ର କାମ ହିଁ ଏଇଟା। ଝାଡ଼ୁ ମାରିଲେ କି ନାହିଁ, ବାଥରୁମ୍ ଧୋଇଲେ କି ନାହିଁ, ଏଇଟା ସବୁ ଦେଖିବା। ପୋଛା ମାରିଲେ କି ନାହିଁ। ଗାଡ଼ି ଆସିଲା, ଏବେ ଯିବା। ଡ୍ରାଇଭର କଲ୍ କରିଥିଲା, ସେ ତଳେ ଅଛି, ମୁଁ ଉପରେ ଅଛି। ଯାଉଛି ଏବେ ଲିଫ୍ଟରେ, ଗାଡ଼ି ତଳେ ଅଛି। ଭାବିଥିଲି ଆଜି ଯାଇକି ରୁମ୍ରେ ଡ୍ରେସ୍ ସଫା କରିବି। ସଣ୍ଡେରେ ବୁଲିବାକୁ ଯାଇଥିଲି, ସଫା କରିପାରିନଥିଲି। ଦେଖିଲା ବେଳକୁ ବର୍ଷା ହେଉଛି। ଦେଖ, ଦେଖ, କେତେ ଜୋରେ ବର୍ଷା ହେଉଛି। କ'ଣ କରିବୁ? ସେ ବିଲ୍ଡିଂ ଦେଖ, ସେଇ ବିଲ୍ଡିଂ ହେଉଛି ଆମର କାମ ଚାଲିଛି, ଆମ କମ୍ପାନୀ ବିଲ୍ଡିଂ ସେଟା। ହଁ, ସେଇଠି କାମ ଚାଲିଛି ଏବେ, କମ୍ପ୍ଲିଟ୍ ହେଇନି, ହେଇଯିବ। ଏବେ କେତେ ସୁନ୍ଦର ହେବ। ଗୋଲାପ ଗଛ ଲାଗିଛି ଛୋଟ ଛୋଟ, ଭଲ ଲାଗୁନି? ବଡ଼ ହେଇଗଲେ ବହୁତ ସୁନ୍ଦର ଲାଗିବ। ସେପଟରେ ବର୍ଷା ହେଉଥିଲା, ଦେଖ, ଏଠି ବର୍ଷା ଟୋଟାଲି ହିଁ ବର୍ଷା ନାହିଁ। ବର୍ଷା ସିଜନରେ କେତେ ସୁନ୍ଦର ଲାଗୁଛି, ନୁହେଁ? ଆକାଶ ଦେଖ, କେତେ ସୁନ୍ଦର ବର୍ଷା ଉଠେଇଛି, କେତେ ସୁନ୍ଦର ଲାଗୁଛି। ଚାରି ବର୍ଷକୁ ଦେଖ, ସବୁ ସବୁଜ ସବୁଜ ଦେଖାଯାଉଛି। ଏଇଟା ହେଉଛି ଏଇସବୁ ବର୍ଷା ଦିନକୁ ସୁନ୍ଦର ବନାଏ। ଏଇ ବେଙ୍ଗଲୋରରେ କିଏ ବର୍ଷା? ସେ ଗେଷ୍ଟ ହାଉସ୍ ପାଖରେ ବର୍ଷା ହେଇଛି, ମଝିରେ ବର୍ଷା ନାହିଁ। ପୁଣି ଆମ ରୁମ୍ ପାଖରେ ବର୍ଷା ହେଇଛି। ଭାବିଥିଲି, ସେ ମଝିରେ ବର୍ଷା ଦେଖିକି ଭାବିଥିଲି ଯାଇକି ଡ୍ରେସ୍ ସଫା କରିବି, ବର୍ଷା ହେଇନି, କିନ୍ତୁ ବର୍ଷା ହେଇଯାଇଛି। ଫାଇନାଲି ରୁମ୍ରେ ପହଞ୍ଚିଗଲି। ଏବେ ଯିବା, ଯିବା ଟିକେ ମାର୍କେଟରେ କାମ ଅଛି, ମାର୍କେଟ ଯିବା। ଏଇଠି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗୁଥାଏ, like, comment, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।